ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ କ୍ୟାନ୍ସର ଜିନି ଚ୍ୟାନେଲକୁ। ଆମେ ଗୋଟେ ଜାଗାକୁ ବାହାରୁଛୁ, ଆପଣ ବି ଜାଣିସାରିବେଣି ଆମ ଗେଟ୍ ଅପ୍ରୁ, ଆଉ ରୁଦ୍ର ବି ଆମ ସାଙ୍ଗରେ ଯାଉଛି ଏଠି। ରୁଦ୍ର ଆସିଲାଣି, ନମସ୍କାର। ରୁଦ୍ର ହେଉଛି କ୍ୟାମେରା ସାମ୍ନାକୁ ଆସେନି। ତ ଆମେ ଗୋଟେ ଫୁଡ୍ ରିଭ୍ୟୁ ପକେଇବାକୁ ଯାଉଛୁ, ଆଉ ଆମେ ସେଠି ପହଞ୍ଚିକି ଆପଣମାନଙ୍କୁ କହିବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। କ୍ରିଷ୍ଣା ତ ଖାଲି ଘଣ୍ଟା ଦେଖିଲାଣି କେମିତି ଯିବ ଆଉ ଖାଇବ, ତାର ହେଲା ଏଇ କାମ। ଏଇ କାମଟି ଏଇଥିରେ ବି ଦେଖିବେ। ମୁଁ କାଲି ୟୁଟ୍ୟୁବ ପେମେଣ୍ଟ ପାଇଲି, ଆଉ ଆଜି ଗ୍ରୋସରୀ ନେଇକି ଆସିଲି, ଆଉ ପିଲାମାନଙ୍କୁ ନେଇ ଆଜି ଖାଇବାକୁ ନେଉଛି। ଗୋଟେ ଫୁଡ୍ ରିଭ୍ୟୁ ଆପଣଙ୍କୁ ଦେଖିବି, ଭଲ ଖାଇବା। ଆମେ ମା ପୁଅ ଆଉ ଆମ ସିଲ୍କି ବି ସବୁବେଳେ ପ୍ରଶ୍ନ ଥିଲା ସିଲ୍କି କାଇଁ ଯାଉନି। ସିଲ୍କି ଯେତେବେଳେ ଆମେ ଆଗରୁ ଯାଉଥିଲୁ ସିଲ୍କିର ଏକ୍ସାମ ଚାଲିଥିଲା, ତାପରେ ଯୋଉ ଥରେ ଗଲୁ ସିଲ୍କି ତାଙ୍କ ଗାଁକୁ ପଳେଇଥିଲା, ଆଉ ସିଲ୍କି କାଲି ଆସିଲା। ଆପଣମାନେ ଭିଡ଼ିଓରୁ ଜାଣିଥିବେ ତ ସିଲ୍କି ବି ଆମ ସାଙ୍ଗରେ ଯାଉଛି। ତ ଆପଣମାନେ ଦେଖନ୍ତୁ ଆମେ ସେଠି କେମିତି ମଜା ମସ୍ତି କରୁଛୁ, କଣ କରୁଛୁ, କଣ ଖାଉଛୁ। କ୍ରିଷ୍ଣା କଣ କହିବୁ ଆଉ କଣ କହିବି, ଆମେ ତ ଯାଉଛୁ, ଆପଣମାନେ ସବୁ ଦେଖୁଥିବେ, ଆଉ ଆମେ ସେଠି ଯାଇକି ସବୁଯାକ ଫୁଡ୍ ଯେତେ ଭଲ ଲାଗିବ ଯୋଉ ଫୁଡ୍ ତାକୁ ରିଭ୍ୟୁ କରିବୁ, ଯାହା ରେଜଲ୍ଟ ଆପଣମାନେ ବି ଯାଇକି ସେ ହୋଟେଲରେ ଟ୍ରାଏ କରିପାରିବେ। ସେ ତ ଆମେ ଏବେ ବାହାରିଲୁ, ଏବେ ଯାଉଛୁ, ଆପଣମାନେ ଆସନ୍ତୁ ଦେଖି ଆମେ କେମିତି ଯାଉଛୁ, କଣ କରୁଛୁ, ଆସନ୍ତୁ ଆମ ସାଙ୍ଗରେ ଦେଖିବା। ଦେଖନ୍ତୁ ଆମେ ଚାଲିକି ଯାଉଛୁ, ଅଟୋ ସେଠି ଛିଡ଼ା ହେଇଥିଲେ, ଏବେ ଫୋନ୍ କରିଥିଲେ। ତ ଆପଣଙ୍କୁ ମୋର ଶାଢ଼ୀ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଏ ଶାଢ଼ୀଟା ମୁଁ ଗୋଟେ ଅନଲାଇନ୍ରେ ମଗେଇଥିଲି। ଦେଖନ୍ତୁ ମା ଆସି ଆସି ଠିଆ ହେଇଗଲାଣି, ଆମେ ପହଞ୍ଚି ଗଲୁଣି। ଦେଖୁଛନ୍ତି ନା ବି ଦେଖନ୍ତୁ, ଏଇଟା ଆମର ମହତାବ ରୋଡ଼ରେ, ନା ମହତାବ ରୋଡ଼ରେ ଏଇଟା ପଡ଼ୁଛି। ତ ଏଇଟା ମୋବାଇଲ କି ଆମେ ସେଇଠିକି ଆସିଛୁ, ଆପଣମାନେ ଦେଖନ୍ତୁ ସେଇଠି ଏଠିକି ଆସ। ଏଇଠି ଶିଳ୍ପୀ ଆଜି ଆସିଲେ, ଆଜି ଦେଖନ୍ତୁ ଆପଣ କହୁନୁ। ଆଉ ମୋତେ ଆଣିନଥିଲି ତିନି ଯାକ, ମୁଁ ଏକ୍ଜାମ୍ ଚାଲିଥିଲା, ମୁଁ କହିଲି ନୁହଁ, ଆଣିଲେ ବି ଛାଡ଼ି ପଳାଇଲେ, ମନା କଥା ନାହିଁ। ଆଜି ଆଜି ଆସିଲା, ଆମେ ତାକୁ କହିବୁ ମୁଁ ଏକ୍ଜାମ୍ ଯିବି, ଆସନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ। ଦେଖନ୍ତୁ ମା ଏଠି ଏବେ ସବୁ ଜାଗା ଦେଖୁଛି, ମେନ୍ୟୁ କ'ଣ କ'ଣ ଅଛି ମା ଦେଖିଲୁ କ'ଣ କହିବୁ। ଏଇଠି ଅଛି ଫ୍ରାଏଡ଼୍ ନୁଡ଼ଲ୍ସ ଅଛି, ଫ୍ରାଏଡ଼୍ ରାଇସ୍ର ଅଛି, ଚିକେନ୍ର ଅଛି, ବହୁତ ସାରା ଅଛି। ତ ଦେଖିବା ତାଙ୍କୁ ଡାକିବା, ତାଙ୍କର ଏଠିକାର ସ୍ପେଶାଲ୍ଟା କ'ଣ ଆଗ ବୁଝିବା, ତାପରେ ଆମେ ଅର୍ଡ଼ର୍ କରିବୁ। KFC ଚିକେନ୍ ଖାଇବୁ, ମୁଁ ଦେବିନି, ଏତେ ପଇସା ନାହିଁ ମୋ ପାଖରେ, ମୋ ପାଖରେ ଏତେ ପଇସା ନାହିଁ, କହୁଛି KFC ଚିକେନ୍। ପଚାରୁ ଆଣ୍ଟିମାନେ ଯିଏ ଦେଖୁଛନ୍ତି, ଦିଦିମାନେ ଯେ ମାଆକୁ ଏତେ ପଇସା ଖର୍ଚ୍ଚରେ ପକେଇବାଟା ଠିକ୍ କି ପଚାରେ। କିନ୍ତୁ ଆଜି ମାନେ KFC ଚିକେନ୍ ମୁଁ ବହୁତ କମ୍ ଥର ଖାଇଛି, ଜମା ବି ଖାଇଲୁ ବୋଧେ, ଯାଇଥିଲି ଖାଇଥିଲି। ତ ମୋର ସେଇଟା ଆକ୍ଚୁଆଲି ଫେଭରେଟ୍, ପଇସା ନଥିଲି ତ ଖାଇବା, ଠିକ୍ ଅଛି ମୁଁ ଟ୍ରାଏ କରିବି ତାକୁ ଦେବି ବୋଲି। କ'ଣ ହେଉଛି ଦେଖିବା, ମୁଁ ଏବେ କ'ଣ ଅର୍ଡ଼ର୍ କରୁଛି ଆପଣଙ୍କୁ ଜଣେଇବି। ଆଜି ବିରିୟାନୀ ନାହିଁ, ବିରିୟାନୀ ମିଳିବନି ସେ କହିଲେ। ଗୋଟେ ଅଥେଣ୍ଟିକ୍ ଫୁଡ୍ ଇଏର ଆମେ କରୁଛୁ, ଆଜି ରିଭ୍ୟୁ କରୁଛୁ, ଦେଖିବା କ'ଣ ଆସୁଛି। ଏପର୍ଯ୍ୟନ୍ତ ଡିସାଇଡ଼୍ କଲି, ମୁଁ ଗୋଟେ କହିଲି କ୍ରିଷ୍ଣା ଗୋଟେ, କ୍ରିଷ୍ଣା କହିଲେ ରୁଦ୍ର ଗୋଟେ, ରୁଦ୍ର ଗୋଟେ ସେମିତି ଏମିତି ଆମର ଚାଲିଛି, ଆମେ କିଛି ଡିସାଇଡ଼୍ କରିପାରୁନୁ, ତଥାପି ଆମେ ଜଲ୍ଦି ଡିସାଇଡ଼୍ କରି ଆପଣଙ୍କୁ ଜଣେଇବୁ। କ୍ରିଷ୍ଣା ତୋର ଆସିଲା ନା, ମୁଁ ଅର୍ଡ଼ର୍ ଦେଇଛି ଅବିକା, ତ KFC ଚିକେନ୍ ସରି ପାର୍ଲି ଚିକେନ୍ ଗୋଟେ ଅର୍ଡ଼ର୍ ଦେଇଛି। KFCଟା ଖାଇଲୁନି ଏଇଥିପାଇଁ ଯେ ତା'ର ହାଫ୍ଟା 2 piece କି 175 ରୁପି, ଯେଉଁଟାକି ଅଯଥା ଖର୍ଚ୍ଚ, ସେଥିଲାଗି ମୁଁ ତାକୁ ମନା କରିଦେବି। ସେ ବି ବୁଝିଗଲା, ମୋ ପିଲାମାନେ ବୁଝିଯିବା ଜାଣିଛନ୍ତି। ତେଣୁ ଆଉ ଗୋଟେ କ'ଣ ଆଣିଲେ ପାର୍ଲି ଚିକେନ୍, ସେଇଟା 175 5 piece, ତେଣୁ ଆମ 6 piece, ତେଣୁ ଆମକୁ ସେଇଟା ସୁବିଧା। ଆଉ ଆମେ ଆଣିଲୁ ଲଚ୍ଛା ପରଟା 5 ଆଣିଛୁ, ଏଗ୍ ଚିକେନ୍ ଫ୍ରାଇଡ଼୍ ରାଇସ୍ ହାଫ୍ ପ୍ଲେଟ୍ ଗୋଟେ ଆଣିଛୁ, ଆଉ ଚିକେନ୍ ବଟର୍ ମସଲା ଗୋଟେ ଆଣିଛୁ, ଭୁନା ହୁଆ ଚିକେନ୍ ଗୋଟେ ଆଣିଛୁ, ଆଉ ଗୋଟେ କ'ଣ ସେଇଟା ପାର୍ଲି ଚିକେନ୍ ଗୋଟେ ଆଣିଛୁ। ତ ଏତିକି ଆମେ ଅର୍ଡ଼ର୍ କରିଛୁ, ଦେଖିବା କ'ଣ ହେଉଛି, ଆପରେ କ'ଣ ଖାଇବେ କ'ଣ କରିବେ ଦେଖିବା। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ହୋଟେଲ୍ଟା, ମୁଁ ଫାର୍ଷ୍ଟ ଟାଇମ୍ ଗଲି, କିନ୍ତୁ ତା ଇଣ୍ଟେରିୟର ଡିଜାଇନ୍ଟା ବି ବହୁତ ବଢ଼ିଆ ଅଛି, ଆଉ ପୁରା ପିସ୍ଫୁଲ୍ ଏରିଆଟା ପୁରା, ମାନେ ତା ଭିତରଟା ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ, ଆଉ ଶାନ୍ତି ଲାଗିଲା। ଆଉ ଆମେ ସମସ୍ତଙ୍କୁ ଗୋଟେ ଫ୍ୟାମିଲି ନେଇ ବସିବାକୁ, ତାଙ୍କର 2 କରିଛନ୍ତି, ଗୋଟେ ଫ୍ୟାମିଲି ପାଇଁ କରିଛନ୍ତି, ଗୋଟେ ବାହାରେ ବସିବାକୁ। ତ ଆମେମାନେ ଏଠି ବସିଥିଲୁ ଭିତରେ, AC ବି ଲାଗିଥିଲା, ବହୁତ ବଢ଼ିଆ ଥିଲା। ଆପଣ ଥରେ ଯାଇ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତୁ କହୁନୁ
ଆଉ ଗୋଟେ ଆମେ ଚିକେନରୁ ଡବଲ ଲେଗ୍ ରୋଲ୍ ବି ମଗେଇଛୁ। କ୍ରିଷ୍ଣା କହିଲା ଲାଷ୍ଟ ଭଲ ଲାଗେ ମୋର ସବୁ ଫେଭରେଟ ରୋଲ ଆଉ ଏଇଟା ଏକ ଚିକେନ ଫ୍ରାଏଡ଼ ରାଇସ ଆଉ ନଛପରଟା ଆସିନି ଆସିବ ତ ମୋତେ ତାଙ୍କ ସର୍ଭ ଆଣ୍ଡ ସର୍ଭିସ ଏଇଟା ବହୁତ ଭଲ ଲାଗେ ହୋଟେଲର ଆଉ ଲୁକ୍ ତ ବହୁତ ଭଲ ଅଛି ଆପଣମାନେ ଦେଖିପାରୁଥିବେ ଖାଇବାର ଲୁକ୍ସ ଗୁଡ଼ା କେତେ ସୁନ୍ଦର ଅଛି ତ ଟେଷ୍ଟ ସେଇ ଅନୁସାରେ ନିଶ୍ଚୟ ଭଲ ହୋଇଥିବ ମୁଁ ଟେଷ୍ଟ କରିନାହିଁ ତଥାପି ମୁଁ ଆଗ କ୍ରିଷ୍ଣାକୁ ଟିକେ ଦେଖୁଛି କ୍ରିଷ୍ଣା ଭଲ ହେଇଛି ଦେଖିଲେ ମାନେ ଅନ୍ଡେସ୍କ୍ରାଇବେବୁଲ ଟେଷ୍ଟ ଅଛି ବହୁତ ବଢ଼ିଆ ଟେଷ୍ଟ ଅଛି ମାନେ ଆର ମାସ ତ ବହୁତ ଭଲ ହଁ ତା ନା ଖରାପ ଏଇସବୁ ଟେଷ୍ଟ ହେଇଛି ସେମିତି ବୋକା ହେଇଗଲାଣି ସେମିତି ତ ଏବେ ଆମେ ଡାଲି ଚିକେନକୁ ଷ୍ଟାର୍ଟ କରିବା ଖାଇବା ପାଇଁ ତାପରେ ଦେଖିବା ଏଇଟା କେମିତି ଚିକେନ ଷ୍ଟିକ୍ ଟାଇପ୍ର ଲାଳ ଧୋଇଲା ଟେଷ୍ଟ ଅଛି ସେମିତି ଦେଖିଲୁ ଟେଷ୍ଟ କରିକି ଏଇଠି ସସ୍ ଅଛି କ୍ରିଷ୍ଣା ତୋନି କ୍ରିସ୍ପି ଅଛି ବହୁତ ଟେଷ୍ଟ ଅଛି ତ ଆପଣ ମୋତେ ଏଇଥିରୁ ଜଣାପଡ଼ୁଛି ନିଶ୍ଚୟ ଭଲ ଥିବ ବୋଲି କିନ୍ତୁ ଏଇଥିରୁ ହିଁ ଲାଗୁଛି ତ ଭଲ ଅଛି ବୋଲି ତ ମୁଁ ରୁଦ୍ରକୁ ଆଗ ଟିକେ ଦେଇଦିଏ ନହେଲେ ରୁଦ୍ର ମୁଣ୍ଡ ଖରାପ ହେଇଗଲାଣି ଦେଖନ୍ତୁ ଲଚ୍ଛା ପରଟା ବି ଆସିଗଲାଣି ଆମର ନା ନାଇଁ ଭିଡ଼ିଓ ବହୁତ ବଢ଼ିଆ ହେଇଛି ମୋତେ ବହୁତ ଟେଷ୍ଟ ଲାଗୁଛି ଜାଗାଟା ଦେଖିଲେ ହେବ ଖାଇବା ଟେଷ୍ଟ ହେଇଥିବ ନିଶ୍ଚୟ ଶିଖିଛନ୍ତି ମନ ଖୁସି ରୁଦ୍ର କ'ଣ ଖାଇଲୁଣି ନେଇଛି କେତେବେଳେ ଖାଇବ ତ ଆମେ ଏବେ ଖାଉଛୁ ବହୁତ ଟେଷ୍ଟ ହେଇଛି ଏଇଟା ପରେ ମୁଁ ଆପଣଙ୍କୁ କହିବି ଫ୍ରାଇଡ଼୍ ରାଇସ୍ କେମିତି ହେଇଛି ଫ୍ରାଏଡ଼୍ ରାଇସ୍ ଏପର୍ଯ୍ୟନ୍ତ ଖାଇନାହାନ୍ତି ଗୋଟେ ଲେଖା ନଛା ପରଟାରେ ପେଟ ପୁରିଗଲାଣି ଖାଇବାଟା କେମିତି ହେଇଛି କହୁନୁ ଖାଇବା ତୁ ଟିକେ କହିଲୁ ତୁ ତ ଖାଇଲୁଣି କେମିତି ଲାଗୁଛି ଦେଖ ମୁଁ ଟିକେ ମୋତେ ତ ବଢ଼ିଆ ଲାଗୁଛି ଖାଇବା ଟେଷ୍ଟ ଭଲ ଅଛି ଟେଷ୍ଟ ବଢ଼ିଆ ହେଇଛି ଆଉ ଏଇଟା ଘରେ ଖାଇନୁ ଖାଇଲୁ କିନ୍ତୁ କଡ଼େଇ ଉପରେ ବଟର୍ ମସଲା କରି ଆଉ ଭୁନା ଭୁଆ ଚିକେନ୍ ଦୁଇଟା ତ ବହୁତ ଟେଷ୍ଟ ପୁରା ଏକଦମ ବହୁତ ଟେଷ୍ଟ ହେଇଛି ଯେମିତି ଆମେ ରୟାଲ ସହିତ କହିଥିଲୁ ବହୁତ ଟେଷ୍ଟ ହେଲା ବହୁତ ଟେଷ୍ଟ ଫ୍ରାଇଡ଼୍ ରାଇସ୍ଟା କେମିତି ହେଇଛି ବହୁତ ଟେଷ୍ଟ ହେଇଛି ବଟର୍ ଚିକେନ୍ ମସଲାରେ ଲଗେଇଛି ବହୁତ ଟେଷ୍ଟ ହେଉଛି ଏକଦମ ବଢ଼ିଆ ଟେଷ୍ଟ ଅଛି ଦେଖନ୍ତୁ ରୋଲ ଆସିଲାଣି କୃଷ୍ଣା ଖାଇବା ରୋଲ କେବେ ରୁଦ୍ର ସେମିତି ସେୟାରିଂ କରେନି କାହିଁକି କହିଲେ ରୁଦ୍ର ନା ହାଁ ଗୋଟେ ହାଁ ଏଇଟା ଗୋଟେ ଆଣିଥିଲି ମୁଁ ତିନି ଭାଇ ନେଇ ପଳେଇବି ତେଣୁ ମୁଁ ତା ସହିତ ସେୟାରିଂ କରେନି ଖାଲି ପିଆଜ ଚିକେନ ପ୍ରସିଦ୍ଧ ଅଛି ଖାଲି ପିଆଜ ଅଛି ଦେଖନ୍ତୁ ଏଠି ଆସି ମିଠା ଆଉ ପାନ ମଧ୍ୟ ପହଞ୍ଚିଗଲାଣି ଆଉ ଖାଇବା ବହୁତ ଟେଷ୍ଟ ଅଛି ତ ମୁଁ ସମସ୍ତଙ୍କୁ କହିପାରିବି ଯେ ଆପଣମାନେ ଏଠି ଥରେ ହେଲେ ବି ଆସନ୍ତୁ ଆଉ ଖାଇବା ଏନ୍ଜୟ କରନ୍ତୁ ବହୁତ ଟେଷ୍ଟ ଅଛି ସର୍ଭିସ ବହୁତ ବଢ଼ିଆ ଲୋକେସନ୍ ବି ବହୁତ ଭଲ ରୋଡ଼ ସାଇଡ଼୍ରେ ପୁରା ତ ତାଙ୍କର ସର୍ଭିସଟା ବହୁତ ବଢ଼ିଆ ଥିଲା ଆଉ ବିଲ୍ ବି ଏଠି ଆସିଗଲାଣି 1475 ବିଲ୍ ବି ଭଲ ଅଛି ଖାଇବା ଉପରେ ଆପଣମାନେ ତ ଦେଖିଲେ ଖାଇବା ତ ଯେଉଁମାନେ ବି ମୋର ଚ୍ୟାନେଲରେ ସବୁବେଳେ ଅଛନ୍ତି ରିଲେଟେଡ଼୍ ଅଛନ୍ତି ତ ମୁଁ ସେମାନଙ୍କୁ ସିଓର କହିବି ଯେ ଥରେ ବି ଆସନ୍ତୁ ଆଉ ମୋଗଲାଇ ଖାଇକି ଆଉ ଟେଷ୍ଟ ନିଅନ୍ତୁ ବହୁତ ବଢ଼ିଆ
ଟେଷ୍ଟ ବଢ଼ିଆ ଅଛି, ପିଲାଙ୍କୁ ଆମକୁ ସବୁବେଳେ କହିପାରିବନି କିନ୍ତୁ କେତେବେଳେ ମୁଁ ଭାବିଛି ଯେତେବେଳେ ବି ୟୁଟ୍ୟୁବର ବୈଶାଖ ଆସିବ ଗୋଟେ ମାସ ଧର ମୋ ପିଲାଙ୍କୁ ଏମିତି ପ୍ରତ୍ୟେକ ଛୋଟ ଛୋଟ ହୋଟେଲ କ'ଣ କାରଣ ତା ବାପା ନେଉଥିଲେ ଏବଂ ପାଉଥିଲେ ଆଉ ସେଇଟା ମୁଁ କରିବି। ରୁଦ୍ରକୃଷ୍ଣ କେତେ ଖୁସି ହେଉଛନ୍ତି, କିଛି ସମୟ ପାଇଁ ତାଙ୍କ ବାପାଙ୍କୁ ଭୁଲିବାକୁ ବି ଚେଷ୍ଟା କରିବେ କାରଣ ଖାଇବା ଟାଇମ୍ଟା ତାଙ୍କ ମନଟା ଖୁସି ଘର ସବୁବେଳେ ବୋଇ ହେଲେ ବାପାଙ୍କ କାର୍ଯ୍ୟ ଆମେ ଯାଉଥିଲୁ ଖାଉଥିଲୁ ଏଇଟା କରିପାରୁଛୁ। କିନ୍ତୁ ମୁଁ ଆପଣଙ୍କୁ ସ୍ପେଶାଲି କହିବି ଟିକେ ଏଠିକି ଆସନ୍ତୁ, ରୟାଲ କିଙ୍ଗ ମୋଗଲାଇ ମୋଗଲାଇ କିଙ୍ଗ ତ ଆସନ୍ତୁ, ତାହେଲେ ଖାଇବା ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ। ଖାଇବା ଏକଦମ ପରଫେକ୍ଟ ଅଛି, ବହୁତ ବଢ଼ିଆ, ଖାଇବା ପାଇଁ ଯେଉଁ ଏନ୍ଭାରମେଣ୍ଟଟା ବି ବହୁତ ବଢ଼ିଆ, ଫାଷ୍ଟ କ୍ଲାସ୍ ଅଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ହୋଟେଲ୍ରେ ବି ଏବେ ସମସ୍ତଙ୍କର ଭଲ ଥିଲା ଆଉ କୋପରେଟିଭ୍ ସମସ୍ତେ କୋପରେଟ୍ କରୁଛନ୍ତି ଭିଡ଼ିଓ କରିବା ପାଇଁ, ଗୋଟେ ଗୋଟେ ହୋଟେଲ୍ରେ ଟୋଟାଲି ଚାହିଁଯିବେନି ଭିଡ଼ିଓ କରିବାକୁ, ବହୁତ ସମସ୍ତେ ତାଙ୍କ ଷ୍ଟାଫ୍ମାନେ ବହୁତ କୋପରେଟିଭ୍ ବହୁତ ବଢ଼ିଆ ଆସି ବାର ବାର ବୁଝୁଛନ୍ତି କେମିତି ହେଇଛି ଖାଇବା ଆଉ କ'ଣ ଦରକାର, ଅନ୍ୟ ହୋଟେଲ୍ରେ ଆମକୁ ଡାକିବାକୁ ପଡ଼ୁଥିଲା ଏଇଠୁ ବାର ବାର ଆସି ବୁଝୁଛନ୍ତି, ଏଇଟା ହିଁ ଆମକୁ ଦରକାର, ସର୍ଭିସ୍ଟା ଆମକୁ ଦରକାର। ସର୍ଭିସ୍ ଭଲ ଥିଲେ ଖାଇବେ ଯେମିତି ହେଉ ଆପଣଙ୍କୁ ଖୁସି ଲାଗିବ, କିନ୍ତୁ ସର୍ଭିସ୍ ଯେମିତି ଖାଇବେ ସେମିତି, ଲୋକେସନ୍ ବି ବହୁତ ଭଲ, ସବୁ ବଢ଼ିଆ ଅଛି। ଥରେ ଆସି ଟ୍ରାଏ କରନ୍ତୁ ନା ମୋଗଲାଇ କିଙ୍ଗରେ, ଆପଣଙ୍କୁ କେମିତି ଲାଗିବ ମୋତେ କମେଣ୍ଟ କରି ନିଶ୍ଚୟ ଦେବେ, ଆଉ ଭିଡ଼ିଓଟି ବି ଆପଣ କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ କରିବେ। ଆଉ ଏଇଟାର ଆଡ୍ରେସ୍ଟା କେଉଁଠି ଅଛି? ଆମର ମହତାବ ପୁରା ରୋଡ଼ ସାଇଡ଼୍ରେ ଅଛି, ଆପଣଙ୍କୁ ଦେଖେଇଦେବି ଏବେ ବାହାରି ଗଲେ ଆଉ ଟିକେ ଦେଖେଇଦେବି ଲୋକେସନ୍ଟା, ଆପଣମାନେ ଆରାମସେ ଜାଣିବେ। ଯେମିତି ଆମେ ରୟାଲ୍ସକୁ ଯାଇଥିଲୁ, ନାନକିଙ୍ଗ ଯାଇଥିଲୁ, ଆଉ ନାନକିଙ୍ଗର ଖାଇବାଟା ରିଭ୍ୟୁଟା ବହୁତ ବଢ଼ିଆ ଦେଇଥିଲୁ, ସେମିତି ମୋଗଲାଇ କିଙ୍ଗର ରିଭ୍ୟୁଟା ବହୁତ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ ହୋଟେଲ୍ର ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ କରି କୁହନ୍ତୁ ଯେ କେମିତି ଅଛି ଖାଇବାଟା। ତ ଏବେ ତ ଖାଇବା ସରିଲାଣି, ଫୁଲ୍ ପେମେଣ୍ଟ କରିବାକୁ ଯିବ, ମୁଁ ପାର୍ସଲ୍କୁ ବି କରିଛି, ବାପାଙ୍କ ପାଇଁ ଖାଇବା ନେବି, ସେ ବୁଢ଼ା ମଣିଷ ଘରେ ଅଛନ୍ତି ତ ତାଙ୍କ ପାଇଁ ଖାଇବାକୁ ନେବି, ତାଙ୍କ ପାଇଁ ମୁଁ ଲଚା ପରଟା ଚିକେନ୍ ଅର୍ଡ଼ର୍ କରିଛି, ପାର୍ସଲ୍ ନେବି, ପାର୍ସଲ୍ ନେଇ ଆମେ ଏବେ କହୁଛୁ। ତ ଆମେ ଏବେ ଆସି ଘରେ ପହଞ୍ଚିଲୁ, ଆଉ ଏଇଠି କ୍ରିଷ୍ଣା ମୁଁ ରୁଦ୍ର ସବୁ ରୁଦ୍ର ଏଇଠି ଏବେ ଥିଲା, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଖାଇବା ଏକଦମ ବଢ଼ିଆ ଥିଲା ଆଉ ହୋଟେଲ୍ଟା ବି ବହୁତ ବଢ଼ିଆ ଥିଲା। ମୁଁ ଆପଣଙ୍କୁ ଚାରିଟା ଫୁଡ୍ ରିଭ୍ୟୁ ଦେଖେଇଛି, ଗୋଟେ ଦେଖେଇଥିଲି ଫାଷ୍ଟ ଦେଖେଇଥିଲି ନାନକିଙ୍ଗ, ତାପରେ ଆରୋମାସ୍, ତାପରେ ରୟାଲ୍ସ, ତାପରେ ଏଇଟା ହେଉଛି ମୋଗଲାଇ କିଙ୍ଗ। ତ ଚାରିଟା ଜାଗାରେ ମୁଁ କମ୍ପେୟାର କରିଗଲେ ନାନକିଙ୍ଗର ଖାଇବା ବି ବେଷ୍ଟ ଥିଲା ଆଉ ରୟାଲ୍ସର ବି ପୁରା ଆହୁରି ବହୁତ ବଢ଼ିଆ ଥିଲା ଆଉ ଏଇଟା ବି ବଢ଼ିଆ, କିନ୍ତୁ ଆରୋମାସ୍ ଗୋଟେ ଯେଉଁଟାକି ଭଲ ନଥିଲା, ଏକରେ ଖାଇବା ଭଲ ନଥିଲା, ସର୍ଭିସ୍ ଭଲ ନଥିଲା, ପ୍ଲେଟ୍ ପ୍ଲେଟ୍ ତାର କିଛି ବି ଭଲ ନଥିଲା, ଓଲଟି ଓଲଟି ଅସନା ଲାଗୁଥିଲା, କିନ୍ତୁ ଆର ଖାଇବା ପିଇବା ଆଉ ସର୍ଭିସିଂ ବିହେଭିଅର୍ ଆଉ ତା ଭିତର ଆଟମୋସ୍ଫିୟର ବି ବହୁତ ଭଲ ଥିଲା, ହଁ ଶାନ୍ତି ଥିଲା, ବହୁତ ଭଲ ଲାଗୁଥିଲା। ତ ଆପଣମାନେ ଯିଏ ବି ଯେତେବେଳେ ବି ଚାହିଁବେ ତ ଥରେ ଯାଇକି ମୋଗଲାଇରେ ଟ୍ରାଏ କରନ୍ତୁ, ମୋଗଲାଇ କିଙ୍ଗ ଆମର ମୁଁ ଏଥିରେ ଯେଉଁ ଫଟୋ ଆଣିଛି ତ ସେଥିରେ ଆଡ୍ରେସ୍ ଅଛି ମହତାବ ରୋଡ଼ ବୋଲି, ତ ଆପଣମାନେ ଯାଇ ଟ୍ରାଏ କରନ୍ତୁ, ବହୁତ ଭଲ। ଯେଉଁମାନେ ତ ଯାଇଥିବେ ସେମାନେ ନିଶ୍ଚୟ ଭିଡ଼ିଓ ଦେଖିକି କହିବେ ଯେ ହଁ ଏଇଟା ଭଲ ବୋଲି, ଯେଉଁମାନେ ନ ଯାଇଥିବେ ତ ସେମାନେ ନିଶ୍ଚୟ ଆଉ ଥରେ ଯାଇ ଟ୍ରାଏ କରନ୍ତୁ, ଯାହା ବି ଖାଇବେ ବହୁତ ଭଲ। ଏଠି ରୁଦ୍ର ଆସିଲାଣି କ'ଣ କହିବ, ହୋଟେଲ୍ଟା ବହୁତ ବଢ଼ିଆ ହୋଟେଲ, ଆପଣ ଥରେ ଯାଇ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଇବା ବହୁତ ଭଲ ଲାଗିବ, ଭଲ ଲାଗିବ। ଟିକେ ଆଗକୁ କହ, ରୁଦ୍ର ତମା କ୍ୟାମେରାକୁ ଆସିବନି, ଆଉ ତୁ ବସ୍। ତ ଏମିତି ଆଉ ଯେତେ ଯେଉଁଠି ଆଉ ଆଗରୁ ବି ଯେତେ ହୋଟେଲ୍ ଯାଇଥିଲୁ ସବୁ ଭଲ, କିନ୍ତୁ ଏଇଟା ମୋତେ କାଇଁ ବହୁତ ଭଲ ଲାଗିଲା। ତ ଏମିତି ଭାବରେ ମୁଁ ଗୋଟେ ଗୋଟେ ଫୁଡ୍ ରିଭ୍ୟୁ ଦେବି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ମୁଁ ତ ଯେମିତି କହିଲି ଯେ ଯେବେ ବି ପ୍ରତ୍ୟେକ ମନ୍ଥରେ ମୋର ୟୁଟ୍ୟୁବ୍ ପେମେଣ୍ଟ ଆସେ, ତ ୟୁଟ୍ୟୁବ୍ ପେମେଣ୍ଟରେ ମୁଁ ସତ କହିବି ଆପଣଙ୍କୁ, ମିଛ କେବେ କହିବିନି, ମୋର 15,000 18,000 20,000 କି 22,000 ଏମିତି ଭିତରେ ଆସେ, କିଛି ସେମିତି ଠିକ୍ ନଥାଏ ଭିୟୁଜ୍ ନେଇକି, ବେଶୀ ମୋର ଟଙ୍କା ଆସେନି, ମୁଁ କମ୍ ଟଙ୍କା ପାଏ, କିନ୍ତୁ ସେ କମ୍ ଟଙ୍କାରେ ମୁଁ ଶାନ୍ତି ପାଏ, ଖୁସି ପାଏ ଏବଂ ଆପଣମାନଙ୍କ ସହ ସମ୍ପର୍କ, ଆପଣମାନଙ୍କ ସହ କମେଣ୍ଟ, ଏଗୁଡ଼ା ସବୁ ବହୁତ ଭଲ ଲାଗେ। ତ ଯେମିତି ତାଙ୍କ ବାପା ପିଲାଙ୍କୁ କିଛି ମେହସୁସ୍ କରାଇନଥିଲେ ଯେ ମୋ ପାଖରେ ପଇସା ନାହିଁ କି କ'ଣ, ଯଦି ପିଲା ମାଗିବେ ସେ ଧାର କରିକି ବି ଖୁଆଇ ଦେଉଥିଲେ। ମୁଁ ଚାହୁଁଛି ମୋ ପିଲାକୁ ସେଇ କଷ୍ଟଟା ନ ହଉ, ଯେ ବାପା ଥିଲେ, ବାପା ଦେଉଥିଲେ, ମା ଦେଉନି, ତ ବାପାକୁ ସେ ଭାବିକି ସେଇଟା କ'ଣ ବାପା ବିଷୟରେ କହୁନ। ତ ବାପା ଥିଲେ ମାନେ ସେତେବେଳେ ଏତେ ପଇସା ବି ଏତେ ନଥିଲା, ତ ଆମେ ବି କେତେ ଏମିତି ଜିଦି ଏମିତି କରୁନି ଯେ ହୋଟେଲକୁ ଯାଇବ, କିନ୍ତୁ ବାପା ଯେମିତି ହେଲେ ମାସକୁ ଥରେ ଯେକୌଣସି ଗୋଟେ ଛୋଟ ହୋଟେଲ ହେଲେ ବି ଆମକୁ ବୁଲେଇବାକୁ ନେବେ, ଆମେ ହୋଟେଲରେ ଖାଉ ସବୁ ବୁଲୁ, କିନ୍ତୁ ବାପା ଗଲା ପରେ ମା ସେଇଟା ମେ ବି
মা সেটা বুঝি পারলা যে আমাকে মেবি লাগি পারে, তো সেইপাই মা আমাকে নেইকি যাও সবু মাসকু যেকোন সেট হোটেল হচ্ছে আমি যাচ্ছু টে বুলিকি আউছু আপন মানে কি গোটে রিভিউ ভিডিও দৌছু। মতো বি কষ্ট লাগিলা যে কৃষ্ণা কইলা কেএফসি চিকেন সেটা কইলা মু ভাবিলে হন দেবি, তারপরে মু যেতল তাং কইলি কইলে সে 175 রুপিস পড়িও কিন্তু দুইটা পিস দেবে, সেটা মু তারপরে কৃষ্ণা কু চাইলি, কৃষ্ণা নিজে নিজে মনা কর দেলা যে নাই মা দুইটা পিস কি 175 আমি কিনবানি, তো তা বদলে রে যোটা 5 পিস লা 6 পিস লা সেটা যে চিকেন বার্লি, হ্যাঁ বার্লি সেটা চিকেন স্টিক টাইপের বহুত ভালো লা, তো সেইটা মু পিলা দেলি, পিলা বি মোর বুঝি গলে, তো জিদি নাই কিন্তু ছোটরু ছোট জিনিস তার বাপা তাঁকর পূরণ করলে আত গাড়ি দেলি মু হোটেল বোটেল নেই খুয়াইবার ফরে নথায় কারণ আমি মধ্যবি তো পরিবার মিডিল ক্লাস আমি পয়সাটে মু সত কৌছি মু সঞ্চয় করে গোটে গোটে মাসের ইলেকট্রি বিল দে দেওয়া নথিও পয়সা ইপর ব্যস্ত ইপরে মু কাড়ি দিয়ে কারণ মু সেটা সেভিংস করে থাকে বলে দিয়ে না তো দিয়ে, তো এবে মু ভাবুছি বাপা চালিগলে পিলা মানে হইরাণ মু মো যেতিকি মোর ক্যাপাসিটি মু পিলাঙ্কু সেতিকি দে মাসকু থরে হউ দুই মাসকু থরে হউ কেবে উঠাই নে খা আপন ফুড রিভিউ ভিডিও দেখি দিও বতে মাসে দেড় মাস তলে না দেখি দেবে মু তাড়ু মু আউ তা ভিতরে বি যায় না, যেতে বলে এমতি স্ট্রিট ফুড 20 টাকা 30 টাকা 50 টাকা এমতি ছুঁ টিয়ে দেই দিয়ে টিউশন রাসলাল খাইয়াকু নালে মু বেশি এফোর্ট করি পারে নি কারণ মু আমি গরিব আমার যেতিকি চুনা আমি সেতিকিরে পিঠা করিবা, আমি যদি অল্প চুনা আছে অধিকা পিঠাকু আশা করিবা কেমতি হব, তো আড়ে সেভিংস বি দরকার, কৃষ্ণার আগুক এক্সাম হব পাঠ পড়িব 12th করিব এমতি সবু নেইকি বহুত দরকার, তো সেতিপাইং কি পয়সা বি সেভিংস করা বাপা নাহান্তি যে কাহাকু যাইকি 5000 ধার মাগি দেবে, মু কাহাকু মাগিবি কাহাকু চিনিছি কাহাকু জানিছি বা মতে কি দেব সমস্তকে বার তো ইনকম নেই কোটি দেবে, তো এইসব রকিকি মু পিলাঙ্কু মো পারু পড়ছি তো যেতিকি পারুছি সেতি কিছু নহলে যৌন পিলা যেতকে মা বাহার খাইবা নাই বাপা 200-500 কাই বাহার করছো কিরা সেইতরে ঘরু কিনি আনে তিনি বেলা খাই দেবা, তো মো পিলাই বুঝি যাতে ভগবানক দয়ারু মতে দুইটা পিলা মিলিছন্তি, আপন মানে যেমতি কউতিলে মহেন্দ্রনাথ পণ্ডা যেমতি ব্ল্যাক ডায়মন্ড থিলে মোর দুইটা পিলা বি সেমতি ডায়মন্ড পুরা মানে তাঙ্কু কোনোসিথিরে জিদি নাই, আর রুদ্র টিকে খাইবার নখর দেখায় কিন্তু তা মন বুঝিকি টিকে তাকে দেইদেলে সে খাই দিয়ে কিন্তু তার টিকে বেশি নখরা এইটা খাইবিনি সেইটা খাইবিনি এইটা করিবিনি এমতি টিকে কুয়ে, কিন্তু কৃষ্ণা জমা নুহ কৃষ্ণা টোটালি নুহ যাহা কহিবি ব্যাপারে এইটা নাই তুই এটা আডজস্ট করে খাই দে, রুটি চা বি সকাল মু দেই দিয়ে সে খাই দিয়ে মুড়ি চা বি দেই দিয়ে সে খাই দিয়ে তার কোনসি ডিমান্ড নাই আজ্ঞা কিছু কিছু নাই তার, মো ভাগ্যকে দুইটা পুয়া মিছেন এত ভাল আউ সিল্কি কথা কোণ কবি সিল্কি হচ্ছে মু ভাবুছি এমিতি ঝিও কোটি নথিবে, সে তা মা ঠার মতো বেশি ভাল পায় তা মাউসীকে মু তার জীবন আর সিল্কি বি সেমতি সবুতার আডজস্টমেন্ট, তো আজ আপনার ভিডিওকে ভিডিওটি ভালো লাগবে কি না কইপারুনি কিন্তু ফুড রিভিউ দিয়েছি আপনার মানে যে দেখবে কারণ এবে তো কন্টেন্ট কিছু মো দেহ ভালো রোনে ঘরে রয়েছে এইটি পলাইলি না হোটেলকু আসলা বেড়ে এটি দেহ পুরা ঝিমঝিম লাগুছি উইক লাগুছি ভালো লাগুনি, তো আপনার মানুষ আউ গোটে কোশ্চিন মো শাড়ি কেমতি লাগলা এইটা দেখুন তো আঞ্চল এইটা শাড়ির আঞ্চলটা এইটা আউ বডিরে পুরা এমতি বডিটা পুরা এমতি রয়েছে আপনার মানে দেখিছেন মো অপা বি দেখুন ব্লাউজ তৈরি করছে কিন্তু পছরে ডিজাইন দিয়েছি, তো আপনার শাড়ি কেমতি লাগিলা অপা এই ডিজাইনটা মতো করে মতো বহুত ভালো লাগে, এটি সব লেস দিয়ে থাকে গোল্ডেন লেস সব দিয়ে থাকে তো ভালো লাগিলা, তো মোর কৃষ্ণা মো গোটে ওয়াচ কিনিকি আনতিলা দেখুন আউ বাকি রহিলা মু 7 তারিখ দিন লাইভ আসবি গোটে স্পেশাল ডে, তো সেদিন মু ক্লিয়ার করবি যে স্পেশাল ডেটা কোণ তথাপি কমিউনিটি পোস্টরে পকাইবি মু 7 তারিখ দিন লাইভ আসবি আউ টাইমে আসবি আপনার কমিউনিটি পোস্টরে নিশ্চয় জনাইবি আউ মো লাইভে জয়েন করা মু রিকোয়েস্ট করছি কারণ সেই দিন মা তা মন খোলিকি বহুত কথা আপনার সাংরে বহু দিন তলে আসিলি আউ আসিনি তো এবে আসবি বলে ভাবুছি, তো আপন মানে মতো যদি কমেন্টে কবে যে মু লাইভ আসবি কি না তাহলে মু নিশ্চয় আপনার কথা অনুযায়ী করবি কিন্তু মু ভাবিছি 7 তারিখ দিন আসবি জুন 7 তারিখ দিন আর 6 তারিখ দিন আপনার জাঁচান সাবিত্রী তা বিষয়ে কিছু কবি না কিন্তু সাবিত্রী নিশ্চয় করবি নিশ্চয় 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 এটা ত্রিবার সত্য মো স্বামী সিন্দুর দিয়ে নিয়ে গেলে কিন্তু মু শাড়ি কিনিছি আউ
ସେଇ କଲର୍ ଚୁଡ଼ି କିଣିଛି ଆଉ ମୋ ହଜବେଣ୍ଡଙ୍କ ଫଟୋ ପାଖରେ ପୂଜା କରିବି ତାଙ୍କୁ ସିଏ ଆର ବର୍ଷ ମୋ ପାଇଁ କରିଥିଲେ ମୁଁ ଗଜମୁଗ ବଟ ତାଙ୍କୁ ଖୁଆଇବି ଆଉ ମୁଁ ବି ନିଜେ ଖାଇବି ତାଙ୍କ ଫଟୋ ଦ୍ୱାରା ସିଏ ମୋତେ ଖୁଆଇ ଦେବେ ମୁଁ ଖାଇବି କିନ୍ତୁ ସାବିତ୍ରୀ ସ୍ପେଶାଲ୍ ଆପଣ ନିଶ୍ଚୟ ଦେଖିବେ ଏ ମା ପୁଣି ସାବିତ୍ରୀଙ୍କ ପ୍ରତ୍ୟେକ ବର୍ଷ ବଞ୍ଚିଥିଲା ଯାଇ କରିବ କାରଣ ମହେନ୍ଦ୍ର ପଣ୍ଡା ଏବେ ବି ଏ ମା ପାଖରେ ଅଛନ୍ତି ସବୁବେଳେ ଏ ସ୍ତ୍ରୀ ପାଖରେ ଅଛନ୍ତି ଏ ଗେଲି ପାଖରେ ଅଛନ୍ତି ଏ ସାଙ୍ଗ ପାଖରେ ଅଛନ୍ତି ତ ମହେନ୍ଦ୍ର ପଣ୍ଡା ଆଉ ସଂଘମିତ୍ରା ପଣ୍ଡାଙ୍କର ବଣ୍ଡିଂଟା ହୁଏତ ଉପରେ ଯାଇ ଛିଡ଼ିବ କି ରହିବ ମୁଁ ଜାଣିନି କିନ୍ତୁ ନିଶ୍ଚୟ ମୁଁ ତାଙ୍କ ବିନା ଅଚଳ ଗୋଟିଏ ୱାର୍ଡ଼ କହିଦେଲି ମୁଁ ତାଙ୍କ ବିନା ଅଚଳ ସିଏ ବି ମୋ କହିଥିଲେ ତୋ ମଲାମ ମୁଁ ଦେଖିପାରିବିନି ଚାଲିଗଲେ କହିଲେ ମୁଁ ଛାତି ଫାଟିଯିବ ପ୍ରକୃତରେ ତାଙ୍କ ଛାତି ଫାଟି ଫାଟିକି ବି ଗଲା ବାନ୍ତି କରି ଚାଲିଗଲେ ଆଉ କାନ୍ଦିବାକୁ ମୁଁ ଚାହୁଁନି ଆଜ୍ଞା ଭିଡ଼ିଓଟି ଏଇଠି ରଖୁଛି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ସାବିତ୍ରୀ ସ୍ପେଶାଲ ନିଶ୍ଚୟ ଦେଖିବେ ଗତ ବର୍ଷ ଦେଖିଥିଲେ ମହେନ୍ଦ୍ର ପଣ୍ଡା ସାବିତ୍ରୀ କରିଥିଲେ ସଂଘମିତ୍ରା ପଣ୍ଡା ପାଇଁ ଏବଂ ଜମଠାରୁ ଫେରେଇକି ଆଣି ମୋତେ ରଖିଦେଲେ ଆଉ ନିଜେ ଚାଲିଗଲେ ତାଙ୍କୁ ମୋତେ ଅପସନ୍ ଦିଆହେଇଥିଲା ତୁ ଯିବୁ ନା ତୋ ସ୍ତ୍ରୀ ଯିବ ସିଏ କହିଥିଲେ ମୁଁ ଯିବି ଭାରି କହି ପଳେଇଲେ ମାନେ ଆପଣମାନଙ୍କ ପାଇଁ ଯାଇଛନ୍ତି କିନ୍ତୁ ମହେନ୍ଦ୍ର ପଣ୍ଡା ଏବେ ବି ଏଇଠି ମୋ ପାଖରେ ଏଇଠି ଅଛନ୍ତି ଏଇଠି ମୋ ପାଖରେ ବସୁଛନ୍ତି ଆଉ ହସୁଛନ୍ତି ତ ମହେନ୍ଦ୍ର ସାବିତ୍ରୀ ସ୍ପେଶାଲ ଦେଖିବେ ଆଉ 7 ତାରିଖ ଦିନ ମନେ ରଖିବେ ମୁଁ ଲାଇଭ୍ ଆସିବି ଟାଇମ୍ଟା ଆପଣଙ୍କୁ ପୁଣି ଥରେ ଦେବି ରଖୁଛୁ ନମସ୍କାର ଜୟ ଜଗନ୍ନାଥ ଫ୍ରମ୍ ମହେନ୍ଦ୍ର ଆଣ୍ଡ ସଂଘମିତ୍ରା ପଣ୍ଡା